ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଗୁଜରାଟ ଟାଇଟନ୍ସ ଦଳ ଲକ୍ଷ୍ନୌ ବିପକ୍ଷରେ କେବେ ହାରି ନଥିଲା। ସେ ସମସ୍ତ ଚାରିଟି ମ୍ୟାଚ୍ ଜିତିଥିଲେ, କିନ୍ତୁ ଏହି ସଂଖ୍ୟା ରବିବାର ଦିନ ବଦଳି ଯାଇଛି। ଲକ୍ଷ୍ନୌ ମାତ୍ର 163 ରନ୍ ସ୍କୋର କରିବା ପରେ ମଧ୍ୟ ଗୁଜରାଟକୁ ଜିତେଇ ଦେଇନଥିଲା। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଲକ୍ଷ୍ନୌର ୟଶ ଠାକୁର ଏବଂ କୃଣାଲ ପାଣ୍ଡ୍ୟାଙ୍କ ବୋଲିଂ ହେତୁ ଗୁଜରାଟକୁ 130 ରନରେ ସୀମିତ ରଖି। ମ୍ୟାଚ୍ ପରେ ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମାନ ଗିଲ୍ ୱିକେଟ୍ ଭଲ ବୋଲି ବର୍ଣ୍ଣନା କରିଛନ୍ତି, କିନ୍ତୁ ପରାଜୟ ପାଇଁ ତାଙ୍କ ଦଳର ଖରାପ ବ୍ୟାଟିଂକୁ ଦାୟୀ କରିଛନ୍ତି। ଅଲରାଉଣ୍ଡର ମାର୍କସ ଷ୍ଟୋଇନିସଙ୍କ ଅର୍ଦ୍ଧଶତକ ପରେ ୟଶ ଠାକୁରଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଗୁଜରାଟ ଟାଇଟନ୍ସକୁ 33 ରନରେ ପରାସ୍ତ କରି କ୍ରମାଗତ ତୃତୀୟ ବିଜୟ ପଞ୍ଜୀକରଣ କରିଥିଲା। ଗୁଜରାଟ ଟାଇଟନ୍ସ ଉପରେ ଏହା ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ରଥମ ବିଜୟ। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଲକ୍ଷ୍ନୌ ଦଳ 160ରୁ ଅଧିକ ରନ୍ ସ୍କୋର କରିବା ପରେ କୌଣସି ମ୍ୟାଚ୍ ହାରିନଥିଲା ଏବଂ ସେ ଏଠାରେ ମଧ୍ୟ ଏହି ରେକର୍ଡ ବଜାୟ ରଖିଥିଲା। ଗୁଜରାଟର ବ୍ୟାଟିଂ ଶକ୍ତିଶାଳୀ ଥିଲା। ଏହା ମଧ୍ୟ 164 ରନ୍ ଲକ୍ଷ୍ୟ ହାସଲ କରିବ ବୋଲି ମନେ ହେଉଥିଲା, କିନ୍ତୁ ଶେଷରେ ଏହି ଲକ୍ଷ୍ୟ ବହୁତ ବଡ଼ ବୋଲି ପ୍ରମାଣିତ ହେଲା। ଗିଲ୍ ପରିସ୍ଥିତିକୁ ଭଲ ବୋଲି ବର୍ଣ୍ଣନା କରିଥିଲେ। ଗିଲ୍ କହିଛନ୍ତି, "ମୁଁ ଭାବୁଛି ୱିକେଟ୍ ବ୍ୟାଟିଂ ପାଇଁ ଭଲ ଥିଲା, କିନ୍ତୁ ଆମେ ବହୁତ ଖରାପ ବ୍ୟାଟିଂ କରିଥିଲୁ। ଆମର ଭଲ ଆରମ୍ଭ ଥିଲା, କିନ୍ତୁ ମଧ୍ୟମ ଓଭରରେ ଖସି ଯାଇଥିଲା ଏବଂ ଏହାପରେ ପୁନର୍ବାର ସୁସ୍ଥ ହୋଇପାରିଲୁ ନାହିଁ।" ଗିଲ୍ ଏହି ବିବୃତ୍ତି ମଧ୍ୟ ସଠିକ୍ ଅଟେ। ଗୁଜରାଟର ପ୍ରଥମ ୱିକେଟରେ 24 ରନରେ ଖସି ଆସିଥିଲା, କିନ୍ତୁ ଏହାପରେ ସେ ଲଗାତାର ୱିକେଟ୍ ହରାଇଥିଲେ। ସ୍କୋର 80 ରନ୍ ହେବା ବେଳକୁ ତାଙ୍କ ଦଳର ଅଧା ପାଭିଲିୟନକୁ ଫେରି ଆସିଥିଲେ। 102 ରନ୍ ପର୍ଯ୍ୟନ୍ତ ତାଙ୍କର ଆଠଟି ୱିକେଟ୍ ଖସି ଯାଇଥିଲା। ମଧ୍ୟମ ଓଭରରେ କ୍ରମାଗତ ଭାବେ ୱିକେଟ୍ ହରାଇବା ଗୁଜରାଟକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଥିଲା। ବ୍ୟାଟ୍ସମ୍ୟାନମାନଙ୍କ ଉପରେ ନିରାଶ ହୋଇ ଗିଲ୍ କିନ୍ତୁ ପ୍ରଶଂସା କରିଥିଲେ ବୋଲରମାନଙ୍କୁ। ସେ କହିଛନ୍ତି, "ଆମର ବୋଲରମାନେ ଭଲ ଖେଳିଥିଲେ ଏବଂ ସେମାନଙ୍କୁ ସେହି ସ୍କୋରରେ ସୀମିତ ରଖିଥିଲେ। ଆମେ 170ରୁ 180 ସ୍କୋର ବିଷୟରେ ଚିନ୍ତା କରୁଥିଲୁ, କିନ୍ତୁ ବୋଲରଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା।" ଗୁଜରାଟରେ ଡେଭିଡ୍ ମିଲର ନିଖୋଜ ଅଛନ୍ତି। ମିଲର ଜଣେ ଭଲ ଫିନିସର ଅଟନ୍ତି। ସେ ଅନେକ ଥର ଗୁଜରାଟକୁ ଅସୁବିଧାରୁ ବାହାର କରି ବିଜୟକୁ ପହଞ୍ଚାଇଛନ୍ତି, କିନ୍ତୁ ଆଘାତ ଯୋଗୁଁ ସେ ଖେଳୁନାହାନ୍ତି। ଗିଲ୍ ମଧ୍ୟ ତାଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି, "ମିଲର ଜଣେ ଖେଳାଳି, ଯିଏକି ଯେକୌଣସି ସମୟରେ ମ୍ୟାଚ୍ର ଗତିପଥ ବଦଳାଇ ପାରିବେ। ଆମେ କିଛି ଖେଳାଳି ଆହତ ହୋଇଛନ୍ତି, କିନ୍ତୁ ଏହି ସତ୍ତ୍ୱେ ଏହି ଲକ୍ଷ୍ୟ ହାସଲ କରିବାର ଉଚିତ ଥିଲା।" ଗୁଜରାଟର ପ୍ରଥମ ୱିକେଟ୍ ଗିଲ୍ ଆକାରରେ ପଡ଼ିଥିଲା ଏବଂ ଏହାପରେ ହିଁ ଦଳ ଭାଙ୍ଗିଗଲା। ତାଙ୍କ ୱିକେଟ୍ ଉପରେ ସେ କହିଛନ୍ତି, "ଏହା ପାୱାର ପ୍ଲେର ଶେଷ ଓଭର ଥିଲା। ମୁଁ କେବଳ ଏହାର ଫାଇଦା ନେବାକୁ ଚାହୁଁଥିଲି। ପୁରା ଫିଲ୍ଡ ଅଫ୍ ପାର୍ଶ୍ୱରେ ଥିଲା, ତେଣୁ ମୁଁ ନିଜକୁ ଜାଗା ଦେବାକୁ ଚାହୁଁଥିଲି। ବଲ୍ ଖେଳିବାକୁ ଚେଷ୍ଟା କଲି, ଯାହା ଉପରେ ମୁଁ ହାରିଗଲି।" ଗୁଜରାଟର ଅଧିନାୟକ ଅଭିଜ୍ଞ ଦ୍ରୁତ ବୋଲର ଉମେଶ ଯାଦବଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଯାଦବ ନିଜ ଆରମ୍ଭରେ ଲକ୍ଷ୍ନୌର ଦୁଇଟି ୱିକେଟ୍ ନେଇ ଏକ ଭଲ ଆରମ୍ଭ କରିଥିଲେ। ଗିଲ୍ କହିଛନ୍ତି, "ଉମେଶ ଜଣେ ଭଲ ବୋଲର, ଯାହା ଅନେକ ଅଭିଜ୍ଞତା ଅଛି। ଦର୍ଶନ ଏବଂ ଅନ୍ୟ ସମସ୍ତ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ।" ଏହି ପରାଜୟ ପରେ ଗୁଜରାଟ ଟାଇଟନ୍ସ ସପ୍ତମ ସ୍ଥାନରେ ପହଞ୍ଚିଛି। ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ 10 ଏପ୍ରିଲରେ ଜୟପୁର ରାଜସ୍ଥାନ ରୟାଲ୍ସ ବିପକ୍ଷରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।